ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଯାଇଥିଲୁ କେନ୍ଦୁଝର। ତ କେନ୍ଦୁଝର ଆସିଲା ବେଳକୁ ମାଆଙ୍କ ମନ୍ଦିର ବାଟେ ଦେଇକି ଆସିଲୁ, କାହିଁକି ନା ନଡ଼ିଆ ତେଲ ନେବାର ଥିଲା ନା, ସେଥିପାଇଁ ମାଆଙ୍କ ମନ୍ଦିର ବାଟେ ଦେଇକି ଆସିଲୁ। ତ ଅଧଘଣ୍ଟା କାଳ ନଡ଼ିଆ ମାନେ ଗୋଟେ ଜାଗା ଠିଆ ହେଲୁ ଯେ ବାହାରି ପାଇଲୁ ନାହିଁ, ଦୋକାନକୁ ଯାଇପାରିଲୁ ନାହିଁ। ଦେଖୁନାହାନ୍ତି, ବର୍ଷା ପକାଉଛି, ଏତେ ଜୋର ବର୍ଷା ଯେ ତୁହାକୁ ତୁହା ତୁହାକୁ ତୁହା ବର୍ଷା ପକାଉଛି। ଦୋକାନକୁ ଯିବୁ କେମିତି ଆଜ୍ଞା? ତ ବର୍ଷା ଟିକେ କମିଲା ପରେ ଦୋକାନକୁ ଗଲୁ। ତ ଏଇଠି ପଚାରିଲୁ ତେଲ କେତେ? ଏଇ ତେଲ ଭାଇରେ 500କୁ 250 ଟଙ୍କା କହିଲା। ଠିକ୍ ଅଛି, ଆଗ ଦୋକାନକୁ ଯିବା, ଦେଖିବା କେତେ ରେଟ୍ ଅଛି। ତ ବାହାରିଲା ବେଳକୁ ଦେଖନ୍ତୁ ପୁଣି ବର୍ଷା ପକାଇଲା। ଦେଖୁନାହାନ୍ତି କେତେ ଜୋର ବର୍ଷା ପକାଉଛି। ତ ଏଇ ବର୍ଷାରେ ତ ଓଦା ହେଇକି ତ ଯାଇହେବନି, ବର୍ଷା ଟିକେ କମିଲେ ତ ଯିବୁ। ତ ବର୍ଷା ଟିକେ କମିଲା ପରେ ଆମେ ଗଲୁ ମାଆଙ୍କ ମେନ୍ ଗେଟ୍ ଯେଉଁ ଅଛି, ସେ ମେନ୍ ଗେଟ୍ ପାଖକୁ ଗଲୁ, କାହିଁକିନା ସେଠି ଜଣେ ମାଉସୀ ନଡ଼ିଆ ତେଲ ବିକୁଥାନ୍ତି ଦେଖିଛି। ସେଇଠିକି ଆମେ ଗଲୁ। ତ ସେଠି ଗଲାବେଳକୁ ଏତେ ଲୋକ ଯେ ମାନେ ଏତେ ଲୋକ କହିଲେ ନ ସରେ ଆଜ୍ଞା। ଦେଖନ୍ତୁ, ଏଇ ନଡ଼ିଆ ତେଲ ଯାଉ ଏଠି 150 ଟଙ୍କା ଦେଇକି ଆମେ ନେଇକି ଆସିଲୁ। ଦେଖୁନାହାନ୍ତି ଲୋକ, ବହୁତ ଲୋକମାନେ। ଯାଉ ମୁଁ ଏତିକି ଭାଗ୍ୟ, ମାସକୁ ହଉ ସପ୍ତାହକୁ ହଉ 2 3 ଥର ମାଆଙ୍କ ମନ୍ଦିର ଦର୍ଶନ ହେଇପାରୁଛି, ସେଇଟା ମୋ ଭାଗ୍ୟ। ଯାଉ ମାଆଙ୍କ ଡୋରି ଏମିତି ଲାଗିଥାଉ, ମୁଁ ଏମିତି ମାଆଙ୍କର ଦର୍ଶନ ପାଉଥାଉ। ଯାଉ ତ ଆସିଲୁ। ଏଇ ଯେଉଁ ଥଣ୍ଡା ପାଗରେ ଚା ଟିକେ ନ ମାଇଲେ କ'ଣ ହେବ? ଚା ଟିକେ ମାଇଲୁ ନା, ଆଉ ଚା ମାଇଲା ପରେ ସେଇଠୁ ଆମେ ବାହାରିଲୁ କଟକ। ତ ମୋ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଜଣାଇବେ, ଆଉ ଯଦି ଭଲ ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ରହିଲି, ଜୟ ଜଗନ୍ନାଥ।